ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଶିଶୁର ଡାକ୍ତରୀ ପରାମର୍ଶ ପାଇଁ ମଗାଯାଉଛି 100 ଟଙ୍କା ଫି। ଟଙ୍କା ନ ଦେବାରୁ ଚିରି ଦିଆଗଲା ପ୍ରେସ୍କ୍ରିପ୍ସନ। ସୁନ୍ଦରଗଡ଼ର ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ସରକାରୀ ବ୍ୟବସ୍ଥାର ବିଫଳ ଚିତ୍ର। ଦେଖନ୍ତୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭାଇରାଲ ହୋଇଥିବା ଏହି ଭିଡିଓକୁ। ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶକ୍ତିପ୍ରସାଦ ନାଥ ଜଣେ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖି ପ୍ରେସ୍କ୍ରିପ୍ସନ ଲେଖୁଛନ୍ତି। ଠିକ୍ ଏହି ସମୟରେ ଡାକ୍ତରଙ୍କ ସାମ୍ନାରେ ବସିଥିବା ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ସୁଶାନ୍ତ ବଡ଼ଭୂୟା ରୋଗୀଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ବୋଲି କହୁଛନ୍ତି। ଡାକ୍ତର ବାବୁ ମଧ୍ୟ ଏଥିରେ ସ୍ୱର ମିଳାଇ 100 ଟଙ୍କା ମାଗୁଛନ୍ତି। ପରେ ବିପିଏମ୍ ବଡ଼ଭୂୟା ଚିଠାକୁ ଚିରି ଦେଉଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ଶେଷରେ 100 ଟଙ୍କା ଦେଇ ଚିରା ଚିଠା ଧରି ବାହାରି ଯାଉଛନ୍ତି ଶିଶୁଙ୍କ ସମ୍ପର୍କୀୟ। ଅନ୍ୟପଟେ ପଇସା ମୁଁ ନୁହେଁ, ବିପିଏମ୍ ମାଗୁଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ଶକ୍ତିପ୍ରସାଦ ନାଥ। ଆପଣ ଯଦି ଫ୍ରିରେ ସର୍ଭିସ୍ ଦେଉଛନ୍ତି ଏତିକି, ଆପଣମାନେ ଯଦି ଫ୍ରିରେ ସର୍ଭିସ୍ ଦେଇକି ବି ଏତିକି ଯଦି ହଇରାଣ ହେଉଛନ୍ତି ହେଲେ ଆମେ କଥା ଲାଗିବା, ତାଙ୍କୁ ଚାର୍ଜ ମାଗିବା। ମୁଁ କହିଲି ନାହିଁ, ମୋତେ ଚାର୍ଜ ଦରକାର ନାହିଁ। ଇଭେନ୍ ଭିଡ଼ିଓ ଯେଉଁଟା ବି ଭାଇରାଲ୍ ହେଇଛି ସେଥିରେ ବି ମୁଁ ଗୋଟେ ଟଙ୍କା ବି କାହାଠୁ ମାଗିନି, କି ଗୋଟେ ଟଙ୍କାର ବି, କି ହେମଗିରିର ଲୋକ ହେମଗିରି ବ୍ଲକ୍ରେ ବି ଯାହାକୁ ଆପଣ ପଚାରନ୍ତୁ, ଯଦି କହିଦେବେ ମୋ ନାଁରେ ଶକ୍ତିପ୍ରସାଦ ନାଥ ଡକ୍ଟର ଯିଏ ଅଛନ୍ତି ସେ ଯଦି ପଇସା ନେଉଛନ୍ତି ହେଲେ ମାନେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହୋଇଯିବ ସେ ଜିନିଷଟା, କାହିଁକିନା ମୁଁ ଆଜି ଯାଏଁ କାହାଠୁ ଟଙ୍କାଟେ ବି ଚାର୍ଜ କରିନି ସେଇ ଜିନିଷଟା। ଆଉ ସେକେଣ୍ଡରେ ସେଇ ଟାଇମ୍ରେ ମୁଁ ଆସିକି ପେସେଣ୍ଟ ଇଭେନ୍ ଦେଖିଲି, ଭିସିକୁ ଛାଡ଼ିକି ଆସିକି ପେସେଣ୍ଟ ଦେଖିଲି। ପେସେଣ୍ଟ ଦେଖିଲା ଟାଇମ୍ରେ ବିପିଏମ୍ ସାର୍ ମୋ ସାମ୍ନାରେ ବସିଗଲେ, ଯେହେତୁ ତିନି ଥର ସେ ବାଡ଼େଇଛନ୍ତି ପେସେଣ୍ଟ ମାନେ ଆମେ ଗୋଟେ ଭିସି ଛାଡ଼ିକି ଆସୁଛୁ, ସେ ଟାଇମ୍ରେ ବିପିଏମ୍ ଟିକେ ବିରକ୍ତ ହୋଇଗଲେ ଆଉ କହିଲେ କି ନାଇଁ ସାର୍ ଆପଣ ଚାର୍ଜ ନିଅନ୍ତୁ, ଆପଣ ଚାର୍ଜ ନେଉନାହାନ୍ତି କହିକି ଲୋକମାନେ ଯେଉଁ ଟାଇମ୍ ପାଇଲେ ଫ୍ରି ଟାଇମ୍ରେ ଆସିକି ଆପଣଙ୍କୁ ହଇରାଣ କରୁଛନ୍ତି। ମୋର ଆଗରୁ ଯୋଡ଼େ 2 ଜଣ ପେସେଣ୍ଟ ଦେଖାଲେ, ସେମାନଙ୍କୁ କିଛି ନେଇ ନାହିଁ। ମୋଇ ଦେଖାଲା ବେଳେ କହିଲେ କି ବିପିଓ ଆଜ୍ଞା କି ଫିସ୍ ଦେଲା ବାବା, କିନ୍ତୁ ମୁଇଁ କହିଲି ଆଜ୍ଞା ଆମେ ଫିସ୍ କାହିଁ ଦେବୁ, ଆମେ ଯଦି ଫିସ୍ ରହିତା ତ ଆମେ ବାହାରେ ନର୍ସିଂହୋମ୍ରେ ଦେଖାତୁ। ତାପରେ ନାଇଁ କହିଲେ ସେ ଯଦି ଫିସ୍ ନାଇଁ ଦେବ ବୋଲେ ନି ଦେଖୁ କହିକିରି କହିଲେ, ବୋଲେ ଠିକ୍ ଅଛି ଆଜ୍ଞା ଦେଖୁନ୍ କହିଲି। ଯେତେବେଳେ ଡକ୍ଟର ଦେଖିଲେ ଶକ୍ତି ଡକ୍ଟର, ସେତେବେଳେ ବିପିଓ ଆଜ୍ଞା ପଇସା ମାଗିଲେ ନି ହେଲେ ପ୍ରେସ୍କ୍ରିପ୍ସନ୍ ବି ଚିରି ଦେମି କହିଲେ। ତାପରେ ଆମେ ଯେମିତି କି ପଇସା ଦେଲୁ, ଆଉ ଯେମିତି ଆମେ ଭିଡ଼ିଓ ରଖିଛେ ଆଜ୍ଞା, ଆଉ ସେଟା ମୁଇଁ କହିକି ତମକୁ ଭିଡ଼ିଓ ଦେଇଥିଲି। ଏତିକିରେ ସରିନି ହେମଗିରି ବିପିଏମ୍ ବାବୁଙ୍କ କାରନାମା। ଭିଡିଓ ବାବଦରେ ଖବର ସଂଗ୍ରହ କରିବାକୁ ଯାଇଥିବା ଏକ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇବା ଓ ଫୋନ୍ରେ ଧମକଚମକ ଦେବା ଭଳି ଗୁରୁତର ଅଭିଯୋଗ ଆସିଛି। ବିପିଏମ୍ ସାମ୍ବାଦିକଙ୍କୁ ଫୋନ୍ କରି ଧମକ ଦେବା ସହ ଗାଳିଗୁଲଜ କରିବାର ଫୋନ୍ ରେକର୍ଡିଂ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଗତ କିଛିଦିନ ପୂର୍ବେ ଆମ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଯେଉଁ ଅଛନ୍ତି ଡକ୍ଟର ଶକ୍ତିପ୍ରସାଦ ନାଥ, ତାଙ୍କ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଥିଲା ଯେଉଁଥିରେ ସେ ଗୋଟେ ପେସେଣ୍ଟରୁ ପଇସା ମାଗୁଥିଲେ। ସେ ଭିଡ଼ିଓକୁ ନେଇକି ଗତ 6 ତାରିଖ ମୁଁ ତାଙ୍କ ମତାମତ ନେବା ପାଇଁ ତାଙ୍କୁ ଫୋନ୍ କଲି, ଆଉ ଫୋନ୍ କରିକି ହସ୍ପିଟାଲକୁ ଗଲି। ସେ କହିଲେ କି ଠିକ୍ ଅଛି ତୁମେ ମୋ କ୍ୱାର୍ଟରକୁ ଆସ, ମୁଁ କ୍ୱାର୍ଟରରେ ତୁମକୁ ଷ୍ଟେଟମେଣ୍ଟ ଦେବି। ଯେତେବେଳେ କ୍ୱାର୍ଟରକୁ ଗଲି ସେଠି ଆମେ ଯେତେବେଳେ ୟା ବିଷୟରେ କଥା ଲାଗିଲୁ, ସେ ରାଗିଗଲେ, ରାଗିକି ଆମ ସହିତ ମିସ୍ବିହେଭ୍ କଲେ। ମିସ୍ବିହେଭ୍ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଯେତେ ବି ଲୋକ ଥିଲେ ସେମାନେ ସବୁ ମିସ୍ବିହେଭ୍ କଲେ। ସେତେବେଳେ ମୋ ଗୋଟେ ସହଯୋଗୀ ଥିଲେ, ସେ ଭିଡ଼ିଓ କରୁଥିଲେ। ଭିଡ଼ିଓ କରିବା ସମୟରେ ତାଙ୍କଠୁ ମୋବାଇଲ୍ ଛଡ଼େଇ ନେଲେ, ମୋବାଇଲ୍ ଛଡ଼େଇ ନେଇକି ଆମ ସହିତ ବହୁତ ଅସଭ୍ୟ ଭାଷା ୟୁଜ୍ କଲେ, ଗାଲିଗୋଲଜ କଲେ। ତାପରେ ଆମେ ସେଠୁ ପଳେଇ ଆସିଲୁ। ତାପରେ ମୋତେ ଗୋଟେ ହେମଗିରିର ବିପିଏମ୍ ଯେଉଁ ଅଛନ୍ତି ତାଙ୍କ ଫୋନ୍ଟେ ଆସିଲା। ଫୋନ୍ରେ ସେ ମୋତେ ଧମକ ଦେଲେ କି ତୋ ନାଁରେ ମୁଁ କଲେକ୍ଟରକୁ ଲେଖିବି, ତୁମେ ସବୁ ସମସ୍ତେ ଚୋର ଗୁଡ଼ାକ। ସେ ମୋତେ ଆଇ ଡ଼ି ମାଗିଲେ, ତୋ ଆଇ ଡ଼ି ଆନ୍, ତୋ ପରିଚୟ ପତ୍ର ମୋତେ ଦେଖା, ଏ ଟାଇପ୍ର ମୋତେ କହିଲେ। ତାପରେ ତୋର ହିମ୍ମତ କେମିତି, ତୁ ହେମଗିରି ବାଉଣ୍ଡ୍ରି ହେମଗିରି ହସ୍ପିଟାଲକୁ ପଶିଗଲୁ। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ନାଁରେ ପ୍ରତି ଜିଲ୍ଲାରେ ବୁଲି ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି, ଗରିବଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିବା ନେଇ ଗୋଲାପି ସ୍ୱପ୍ନ ଦେଖାଉଛନ୍ତି। ଏପଟେ କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଶୋଷଣ କରାଯାଉଛି, ଡାକ୍ତରୀ ପରାମର୍ଶ ପାଇଁ ମଗାଯାଉଛି 100 ଟଙ୍କା। ମନା କଲେ ଚିରି ଦିଆଯାଉଛି ପ୍ରେସ୍କ୍ରିପ୍ସନ। ତେବେ ଘଟଣା ପ୍ରତି ଅବଗତ ଅଛନ୍ତି ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଘଟଣାର ତଦନ୍ତ ହୋଇ ହେବ ତ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।